যেতে চাইলে মো স্ত্রী পারিবেনি মো আগে সে পারিবেনি তাঁক সে এত ভালো যে তাঁক সঙ্গে আর্গুমেন্ট করা মোর তো শক্তি নাই সে ভালো যে সঙ্গে আর্গুমেন্ট করা মোর তো শক্তি নাই তেমন সে যেটা কই ঠিক কই ହଁ ନିହାତି ଶିଖେଇବି ନା ଯେତେ ହେଲେ ବି ନାଇଁ ଜବରଦସ୍ତି ଶିଖାଯିବ ଯେତେ ହେଲେ ଲେକ୍ଚର ନା ବାଡ଼ି ଧରିକି ଶିଖାଯିବ ସିଏ ଅଛନ୍ତି ସିଏ ଥାନ୍ତୁ ମୁଁ ବସିବାର ନାହିଁ ବହୁତ ଚାଲାକିରି କଥା କାହିଁକିନା ମୁଁ ଦୋକାନରେ ବସିବି କିନ୍ତୁ ପଇସା ଜାଣିଛନ୍ତି ତାଙ୍କର ପାଖକୁ ଯିବି କ'ଣ କରାଯିବ ସମୟ ସମୟରେ କଥା ଏଇଟା 2021ର ଭିଡ଼ିଓ ତେଣୁ 22 ବେଳକୁ ମୁଁ ପରିବର୍ତ୍ତନ ହେଲି ତେଣୁ ଆପଣମାନେ ମଧ୍ୟ ପରିବର୍ତ୍ତନ ହୁଅନ୍ତୁ ନାଇଁ ଏପର୍ଯ୍ୟନ୍ତ ଜଣାପଡ଼ ମୋତେ ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ତେଣୁ ପସ୍ତେଇବା ତ ଜୀବନର ଧର୍ମ ତେଣୁ ଭାବିବାର କୌଣସି ଜାଗାରେ ହଁ ମଙ୍ଗଳା ଅଛି ମୁଁ କେମିତି ଆଣିବି ସିଏ କୁଆଡ଼େ ଯିବେ ମୋତେ କୁଆଡ଼େ ନେବେ ତାଙ୍କ ଘର ଲୋକ ଜାଣିଥିବେ ସେ କେଉଁଠିକି ମୋତେ ନେବେ ନିହାତି ମୁଁ ତ ଜନତାର ସ୍ୱପ୍ନ ଦେଖେଇ ନାହିଁ କେବେ କିନ୍ତୁ ଯଦି ସିଏ ଏତେ ଭଲ ଯେହେତୁ ମୁଁ ଭାବୁଛି ଚେଷ୍ଟା କରିବି ସରକାରଙ୍କ ସହିତ ଅପିଲ୍ କରିବି ଯେ ଜହ୍ନ ତ ସମସ୍ତେ କିଣିଲେଣି ମଙ୍ଗଳକୁ ଆମେ ଯିବୁ ଯେତେ ଯାହା ହେଲେ ମୋ ସ୍ତ୍ରୀ ଥ୍ୟାଙ୍କ ୟୁ